ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ଗଜପତି ଶାଖା ପକ୍ଷରୁ ସମସ୍ୟା ଦୂରୀକରଣ ନିମନ୍ତେ 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲା ସଦର ମହକୁମା ପେରଳାଖେମୁଣ୍ଡିଠାରେ 108 ଆମ୍ବୁଲାନ୍ସର ସଭାପତି କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ 108 ଆମ୍ବୁଲାନ୍ସ କର୍ମଚାରୀମାନେ 11 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସେମାନଙ୍କ ଦାବିଗୁଡ଼ିକ ହେଲା କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀମାନଙ୍କୁ ନୂତନ କମ୍ପାନୀରେ ନିଯୁକ୍ତି ଦିଆଯାଉ, କାର୍ଯ୍ୟ କରିବାର ସଠିକ୍ ସମୟ ଓ ପାରିଶ୍ରମିକ ନିର୍ଦ୍ଧାରଣ କରାଯାଉ, ଯଦି କୌଣସି କର୍ମଚାରୀ ଓଭର ଡ୍ୟୁଟି କରୁଛନ୍ତି ଏକ ଘଣ୍ଟାକୁ ପାରିଶ୍ରମିକ ନିର୍ଦ୍ଧାରଣ କରାଯାଉ, 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଠିକା ସଂସ୍ଥାରୁ ମୁକ୍ତ କରାଇ ନିୟମିତ କରାଯାଉ, 12 ଘଣ୍ଟାର କାର୍ଯ୍ୟକୁ 12 ଘଣ୍ଟାର ପ୍ରାପ୍ୟ ଦିଆଯାଉ। ଏହିଭଳି ବିଭିନ୍ନ ସମସ୍ୟା ନେଇ 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କୁ ପ୍ରଦାନ କରାଯାଇଛି। କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ? ମୁଁ ସମସ୍ତଙ୍କୁ ଭାଇମାନଙ୍କୁ ମୋର ନମସ୍କାର, ମିଡ଼ିଆ ଭାଇମାନଙ୍କୁ। ଅଲ୍ ଓଡ଼ିଶା ଥ୍ରୋରୁ ଆମ ଗଜପତି ଡିଷ୍ଟ୍ରିକ୍ଟର ଉପସଭାପତି ଆଲୋକ କୁମାର ନାୟକ ମୋ ନାମ। ଆଜି ବି ଆମେ ମାନେ ସାର୍ଙ୍କ ପାଖକୁ ଆସିଥିଲୁ ଯେ ଆମର ଆଜକୁ ପ୍ରାୟ 11 ବର୍ଷ କାଳ ହେଲାଣି ଗୋଟେ ଠିକା ସଂସ୍ଥା ହାତରେ କାମ କରି ଆସିଅଛୁ। ତ ସେଇ ଠିକା ସଂସ୍ଥା 20 ଅକ୍ଟୋବର ତା ଠିକା ସଂସ୍ଥା ସମ୍ବାଦ ସରିଗଲା। ତ ନୂତନ ଭାବରେ ଆଉ ଗୋଟେ ଆମର ଏମ୍ରିଗିନ୍ ବୋଲି ଗୋଟେ କମ୍ପାନୀ ଆମକୁ ଠିକା ସଂସ୍ଥା ନେଇଗଲା। ତ ତାଙ୍କ ଥ୍ରୋରୁ ଗୋଟେ ଅନଲାଇନ୍ ମାଧ୍ୟମରେ ଆମକୁ ଜଏନିଂ ପ୍ରୋସେସିଂ ଆରମ୍ଭ କଲା। ତ ସମସ୍ତ ଭାଇଙ୍କୁ ସେଇ ଜଏନିଂ ପ୍ରୋସେସିଂଟା ଆମର ପଠେଇ ସାରିନି। ଆମେ 6000 ପରିବାର ଅଲ୍ ଓଡ଼ିଶାରେ 6000 ପରିବାର ଆମେ 108ରେ କାମ କରୁଛୁ, କାର୍ଯ୍ୟରତ ଅଛୁ। ତ ସେଇ ମଧ୍ୟରୁ ପ୍ରାୟ 200 ପିଲାମାନଙ୍କର ଆମର ଅନଲାଇନ୍ ପ୍ରୋସେସିଂରେ ଲିଙ୍କ୍ ଆସିନାହିଁ। ତ ସେଇ ଅସୁବିଧା ଦ୍ୱିତୀୟରେ କ'ଣ, ଆମର ଯେଉଁ ଲିଙ୍କ୍ ନେଇକି ଆସିଛି ସେଇଠି କ'ଣ ଲେଖା ହେଇଛି, ଯେଉଁ ଜଏନିଂ ବାବଦରେ କି କ'ଣ ବାବଦରେ ଆମେ ଜାଣିନାହୁଁ, ସେ ଜଣ ଜଣ ପିଛା 590 ଟଙ୍କା ଲେଖି ଗୋଟେ ଜଣକୁ ନେଇଯାଇଛି। ପ୍ରାୟ ଆମେ ସବୁ ପିଲାମାନଙ୍କର ପାଖାପାଖି 23 ଲକ୍ଷ ପାଖାପାଖି ସେ ଆମର ଜଏନିଂ ପ୍ରୋସେସିଂରେ ନେଇସାରିଛି। କିନ୍ତୁ ବଡ଼ ଦୁଃଖର କଥା, ସେଇଠାରେ 12 ଘଣ୍ଟା ଡ୍ୟୁଟି ଲେଖିଛି ଅବଶ୍ୟ, କିନ୍ତୁ ସେଇଠି କେତେ ସାଲାରୀ ଦେବ କ'ଣ କିଛି ଆମକୁ କିଛି କହିନି। ଏକ ଦ୍ୱିତୀୟରେ ଆମର ଯଦି ଜଣେ ମଣିଷ କାମ କରୁଛି, କାମ କରିବା ମାତ୍ରେ କ'ଣ କ'ଣ ଦୈବା ଦୁର୍ଘଟଣା କୌଣସି ଅସୁବିଧା ହୋଇପାରେ, ତ ସେଇଠି ମଧ୍ୟ ଆମର ଜୀବନ ବୀମା ବିଷୟରେ କିଛି ମଧ୍ୟ ସେଇଠି ଲେଖିବେ କରିପାରେ। ତେଣୁକରି ଆମର ଦାବି ଅଛି ଆଗାମୀ ଅଧ୍ୟାୟ ଯଦି ଏଇଭଳିଆ ଯଦି ଏ ବିଷୟରେ କିଛି ଯଦି ଆଲୋଚନା କରୁଛି ତ ଭଲ କଥା, ଏ 2 ଦିନ ଭିତରେ ଯଦି ନହେଲେ 1 ନଭେମ୍ବର ଆମର ସମସ୍ତ ଗାଡ଼ି ଅଲ୍ ଓଡ଼ିଶାରେ ସମସ୍ତ ଗାଡ଼ି ଗାଡ଼ି ଅପଲୋଡ଼୍ ବଟନ୍ରେ ଦେଇକି ଆମେ ସେବା ଯୋଗାଇବୁ। ତା ସାଥେ କ'ଣ ସମସ୍ତଙ୍କର ଜୀବନ ଆମ ପାଇଁ ମୂଲ୍ୟବାନ, ତେଣୁକରି ଅନଲୋଡ଼୍ ବଟନ୍ରେ ହିଁ ଆମ ଗାଡ଼ି ସବୁ ସେବା ଯୋଗାଇବୁ। ସେଥିରେ ମଧ୍ୟ ଯଦି କିଛି ମାନୁନାହିଁ ତ ଆଜ ଟାଇମ୍ ଯାଏ ଆମେ ଗାଡ଼ିକୁ ଅପଲୋଡ଼୍ କରି ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବା, ଏଇଟା ଆମର ଦାବି ନିଷ୍ପତ୍ତି। ସେଇଟା ଆମର 1 ତାରିଖଠାରୁ ନାଇଁ ନାଇଁ ଆମର 28 ଆଜି ଠାରୁ 29 ତାର 30 ତାରିଖ ଯେଉଁ ଆମର ଅଫଲାଇନ୍ରେ ଗାଡ଼ିଟା ଚାଲୁ ରହିବ। ଯଦି ସେଥିରେ ଯଦି ବୁଝିପାରୁନାହାନ୍ତି 1 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ଯାଏ ଆମେ ଗାଡ଼ି ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।